ଦି କେରଳ ଷ୍ଟୋରିର ଧମାଲ ଲଗାତାର ଜାରି। ରବିବାର କେରଳ ଷ୍ଟୋରି କଲା 16 କୋଟି ଟଙ୍କାର କଲେକ୍ସନ। ଓପନିଂ ୱିକେଣ୍ଡରେ 2023 ମସିହାର ପଞ୍ଚମ ସବୁଠାରୁ ବଡ଼ ଫିଲ୍ମ ହେଲା। ଫିଲ୍ମ ଦି କେରଳ ଷ୍ଟୋରିର ଧମାଲ ଲଗାତାର ଜାରି ରହିଛି। ଲୋକମାନେ ଖୁବ୍ ଅଧିକ ସଂଖ୍ୟାରେ ଏହି ଫିଲ୍ମକୁ ଦେଖିବାକୁ ସିନେମା ହଲ୍ ମାନଙ୍କରେ ପହଞ୍ଚୁଛନ୍ତି। ରବିବାର ଅର୍ଥାତ୍ ଫିଲ୍ମ ରିଲିଜ ହେବାର ତୃତୀୟ ଦିନରେ ଦି କେରଳ ଷ୍ଟୋରି 16 କୋଟି ଟଙ୍କାର କଲେକ୍ସନ କରିଛି। ଏହା ସହିତ ଏହି ଫିଲ୍ମ ଆରମ୍ଭର 3 ଦିନ ମଧ୍ୟରେ 35.25 କୋଟି ଟଙ୍କା ଆୟ କରିସାରିଛି। ଏହି ଫିଲ୍ମ ସମ୍ପର୍କରେ ଅନେକ ଲୋକ ଓ ସଂଗଠନ ନକାରାତ୍ମକ କଥା ପ୍ରଚାରିତ କରିବା ସତ୍ତ୍ୱେ ଫିଲ୍ମ ଉପରେ ଏହାର କୌଣସି ପ୍ରଭାବ ପଡ଼ିବା ଭଳି ଦେଖାଯାଉନାହିଁ। ଫିଲ୍ମଟି ଲଗାତାର ବକ୍ସ ଅଫିସରେ ଖୁବ୍ ଭଲ ପ୍ରଦର୍ଶନ କରୁଛି। ଫିଲ୍ମଟି ତାର ତୃତୀୟ ଦିନରେ ଆୟ ଦୃଷ୍ଟିରୁ ଦେଖିବାକୁ ଗଲେ ପାଖାପାଖି 82% ଗ୍ରୋଥ ରହିଥିବା ଜଣାପଡ଼ିଛି। ଏହି ସିନେମାଟି ତାର ଖର୍ଚ୍ଚ ବାହାର କରିସାରିଲାଣି। ଟ୍ରେଣ୍ଡ ଆନାଲିଷ୍ଟ ତରୁଣ ଆଦର୍ଶ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଫିଲ୍ମର କଲେକ୍ସନ ନେଇ ସୂଚନା ଦେଇଛନ୍ତି। ସେହି ତଥ୍ୟ ସେୟାର କରି ଲେଖିଛନ୍ତି ଯେ ଦି କେରଳା ଷ୍ଟୋରିର ଆୟର ଗତି କମ୍ ହେବାର ନାମ ନେଉନାହିଁ। ଦ୍ୱିତୀୟ ଦିନ ଓ ତୃତୀୟ ଦିନର ସୁନ୍ଦର ଆୟ ଏହାକୁ ସ୍ମାର୍ଟ ହିଟ୍ ଫିଲ୍ମ କରିସାରିଛି। ଅନ୍ୟପକ୍ଷରେ ହଲିଉଡ୍ ଫିଲ୍ମ ଗାର୍ଜିଆନ୍ ଅଫ୍ ଦି ଗ୍ୟାଲେକ୍ସି ଓ ଆଇପିଏଲ୍ ଫେସ୍ ଅଫ୍ ପରେ ମଧ୍ୟ ଏହି ଫିଲ୍ମ ଖୁବ୍ ଭଲ ଆୟ କରୁଛି। ସୋମବାର ଦିନ ଏହି ଫିଲ୍ମ କେତେ ଆୟ କରୁଛି ତା ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି। ଦି କେରଳା ଫାଇଲ୍ ଶୁକ୍ରବାର ଦିନ 8.3 କୋଟି ଟଙ୍କା ଆୟ କରିଥିବା ବେଳେ ଶନିବାର ଦିନ 11.22 କୋଟି ଓ ରବିବାର ଦିନ 16 କୋଟି ଟଙ୍କା ଆୟ କରିଛି। ଏହା ସହିତ ଫିଲ୍ମ ମୋଟ 35.25 କୋଟି ଟଙ୍କାର କଲେକ୍ସନ କରିସାରିଛି। ଏହି ବର୍ଷ ଅର୍ଥାତ୍ 2023 ମସିହାରେ ହିନ୍ଦୀ ଫିଲ୍ମର କଲେକ୍ସନ ଏବେ ଯାଏ ଖୁବ୍ ସାଧାରଣ ରହିଆସିଛି। ମେ ମାସ ଆରମ୍ଭ ହୋଇସାରିଲାଣି, ହେଲେ ଏବେ ଯାଏ ମାତ୍ର 5ଟି ଫିଲ୍ମ ଏପରି ରହିଛି ଯେଉଁମାନଙ୍କର ଓପନିଂ ୱିକେଣ୍ଡରେ ଆୟ ଭଲ ରହିଛି। କେରଳ ଷ୍ଟୋରି ଫିଲ୍ମରେ କଟ୍ଟରପନ୍ଥୀ ମୁସଲମାନମାନେ ମୁସଲମାନ ଯୁବକମାନଙ୍କୁ ହିନ୍ଦୁ ଝିଅମାନଙ୍କୁ ଫସାଇବାକୁ ତାଲିମ ଦେଉଥିବା ନେଇ ଦର୍ଶାଯାଇଛି। ଏହାପରେ ସେମାନେ ଅଣମୁସଲମାନ ହିନ୍ଦୁ ଓ ଖ୍ରୀଷ୍ଟିଆନ ଝିଅମାନଙ୍କର ଧର୍ମାନ୍ତରୀକରଣ କରାଯିବା ପରେ ସେହି ଝିଅମାନଙ୍କୁ ଇସଲାମୀ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସେକ୍ସ ସେଲ୍ ଭାବେ ପଠାଇ ଦିଆଯାଏ। ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମରେ ଏହାକୁ ନିଖୁଣ ଭାବେ ଦର୍ଶାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେରଳ ଷ୍ଟୋରି ଫିଲ୍ମର ଉଲ୍ଲେଖ କରିଛନ୍ତି। ସେ କହିଥିଲେ ଯେ ଗତ କିଛି ବର୍ଷ ମଧ୍ୟରେ ଆତଙ୍କର ଏକ ଭୟଙ୍କର ସ୍ୱରୂପ ତିଆରି ହୋଇଛି। ବୋମା ବନ୍ଧୁକ ଓ ପିସ୍ତଲର ସ୍ୱର ଶୁଣାଯାଏ, ହେଲେ ସମାଜକୁ ଭିତରକୁ ଫମ୍ପା କରୁଥିବା ଆତଙ୍କବାଦର ଏହି ସ୍ୱରୂପର କୌଣସି ଶବ୍ଦ ଶୁଣାଯାଏ ନାହିଁ, ହେଲେ ଏହା ସମାଜକୁ ଭିତରୁ ଫମ୍ପା କରିଦେଇଥାଏ। ଦେଶର ନ୍ୟାୟମାନେ ମଧ୍ୟ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିସାରିଛନ୍ତି ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।